Hi everyone, welcome to my channel Plus 2 All Classes by Shobhan sir. ପୂର୍ବ ଭିଡ଼ିଓରେ ମୁଁ ଶ୍ଲୋକ 1ରୁ ଶ୍ଲୋକ 5 ଯାଏଁ ଆଲୋଚନା କରିଛି ସାଂସ୍କ୍ରିଟ ଚାଣକ୍ୟ ନୀତିର ଇଣ୍ଟରନାଲ ପାଇଁ। ଆଜି ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ଶ୍ଲୋକ 6ରୁ ନେଇକି ଶ୍ଲୋକ 10 ପର୍ଯ୍ୟନ୍ତ, ଯେଉଁଟାକି ତୁମର ସାଂସ୍କ୍ରିଟ ଇଲେକ୍ଟିଭ ପ୍ଲସ୍ ଟୁ ସେକେଣ୍ଡ ଇୟର ଆର୍ଟ୍ସ ଚାଣକ୍ୟ ନୀତି। ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଯସ୍ୟ ସ୍ନେହେ ଭୟଂ ତସ୍ୟ ସ୍ନେହେ ଦୁଃଖସ୍ୟ ଭାଜନಂ ସ୍ନେହେ ମୂଳାନି ଦୁଃଖ ଖାନି ତାନି ତ୍ୟକ୍ତ୍ୟା ବସେ ସୁଖମ। ଶ୍ଲୋକ यार अनुवाद अन्वय। यस्य स्नेह तस्य भयं स्नेह दुःखस्य भाजनं स्नेह मूलानि दुखानि तानि त्यक्त्वा सुखम बसेत। यार ओडियाटा बुझी दियो। जार स्नेह अच्छी तार भय अच्छी। स्नेह ही दुखर आधार। स्नेह दुख गुड़िकर कारण अटे। एणु से गुड़ी को त्याग करी व्यक्ति सुखरे बास करवा उचित। विशेषार्थ तुम पढ़ीदेव, मुझे देखई दूची। विशेषार्थ मु केवल श्लोक अन्वय आ तार ओडिया अनुवादटा मु पढ़ी। ए तीनटाक आ श्लोक को भल भाव बुझेबी जमी तुम 5 मार्किया गोटे लंग क्वेश्चन लिखिपार। यस्य स्नेहे भयं तस्य, ଯେଉଁଠାରେ ସ୍ନେହ ଅଛି ଭୟ ନିଶ୍ଚିନ୍ତ ସେଠାରେ ଥିବ। ସ୍ନେହ ହେଉଛି ସକଳ ଦୁଃଖର କାରଣ ଅଟେ। ସ୍ନେହେ ଦୁଃଖସ୍ୟ ଭାଜନମ୍, ସ୍ନେହ ଦ୍ୱାରା ଦୁଃଖ ହିଁ ସୃଷ୍ଟି ହୋଇଥାଏ। ସ୍ନେହ ମୂଳାନି ଦୁଃଖାନି ତାନି ତ୍ୟକ୍ତ୍ୟା ବସେତ୍ ସୁଖମ୍। ସ୍ନେହ ହେଉଛି ସକଳ ଦୁଃଖର କାରଣ ଅଟେ। ତେଣୁ ସ୍ନେହକୁ ତ୍ୟାଗ କରିବା ଦ୍ୱାରା ମନୁଷ୍ୟ ସୁଖରେ ରହିଥାଏ। ଶ୍ଲୋକ 7 ଶ୍ଲୋକ 10 ଯାଏଁ ପଢ଼େଇବି, ତାପରେ ଭିଡ଼ିଓରେ ଶ୍ଲୋକ 11ରୁ ଶ୍ଲୋକ 15। ଶ୍ଲୋକ 7 କ'ଣ ଦେଇଛି? ଅହୋ ବତ ବିଚିତ୍ରାଣି ଚରିତାନି ମହାତ୍ମାନାଂ ଲକ୍ଷ୍ମୀଂ ତୃଣୟା ମନ୍ୟନ୍ତେ ତଦ୍ଦ୍ୱାରେଣ ନମନ୍ତି ଚ। ଅହୋ ବତ ବିଚିତ୍ରାଣି, ଏକି ବିଚିତ୍ର ଚରିତାନି ମହାତ୍ମାନାಂ, ଏକି ବିଚିତ୍ର ଚରିତ୍ର ଅଟେ ମହାତ୍ମା ମାନଙ୍କର, ମହାପୁରୁଷ ମାନଙ୍କର। ସେମାନେ ଲକ୍ଷ୍ମୀଙ୍କୁ ତୃଣ ସଦୃଶ ମନେ କରନ୍ତି। ତଦ୍ୱାରା ଲକ୍ଷ୍ମୀ ତୃଣୟା ମନ୍ୟନ୍ତେ ତଦ୍ଦ୍ୱାରେଣ ନମନ୍ତି ଚ। ସେ ଲକ୍ଷ୍ମୀକୁ ତୃଣ ବୋଲି ମନେ କରନ୍ତି ବା ଧନ ସମ୍ପତ୍ତିକୁ ତୃଣ ବୋଲି ମନେ କରନ୍ତି। ତାହାର ଭାରରେ ବିନମ୍ର ହୋଇଯାଆନ୍ତି। ଅନ୍ୱୟ କ'ଣ ଦେଇଛି? ଅହୋ ବତ ମହାତ୍ମାନାଂ ଚରିତାନି ବିଚିତ୍ରାଣି ଲକ୍ଷ୍ମୀଂ ତୃଣୟା ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ। ଆଶ୍ଚର୍ଯ୍ୟର କଥା ଯେ ମହାପୁରୁଷମାନେ ବିଚିତ୍ର ଅଟନ୍ତି, କାରଣ ସେମାନେ ସମ୍ପତ୍ତିକୁ ତୃଣ ପରି ମନେ କରନ୍ତି ଓ ତାହାର ଭାରରେ ବିନମ୍ର ହୋଇଯାଆନ୍ତି। ବିଶେଷାର୍ଥ ତମେ ପଢ଼ିଦେବ। ତାପରେ ଶ୍ଲୋକ 8 କ'ଣ ଦେଲା? ଶାନ୍ତି ତୁଲ୍ୟಂ ତପೋ ନାସ୍ତି ନ ସନ୍ତପ୍ତାରಂ ସୁଖಂ ନ ତୃଣେହା ପರೋ ବ୍ୟାଧିର୍ନ ଚ ଧର୍ମ ତଦ୍ଦୟାପରଃ। ଅନ୍ୟ ଦେଇଛି ଶାନ୍ତି ତୁଲ୍ୟಂ ତପ ନାସ୍ତି ସନ୍ତୋଷାତ୍ ପରಂ ସୁଖಂ ନ ତୃଷ୍ଣାୟା ପରଃ ବ୍ୟାଧି ନ ଦୟାପରଃ ଧର୍ମ ଚ ନ। ଓଡ଼ିଆ କ'ଣ ଦେଲା? ଶାନ୍ତି ସଦୃଶ ତପସ୍ୟା ନାହିଁ, ସନ୍ତୋଷ ଠାରୁ ବଳି ସୁଖ ନାହିଁ, ତୃଷା ଠାରୁ ବଡ଼ ରୋଗ ନାହିଁ ଓ ଦୟା ଠାରୁ ଶ୍ରେଷ୍ଠ ଧର୍ମ ହିଁ ନାହିଁ। ତମର ଏଇଟାରୁ ସର୍ଟ କ୍ୱେଶ୍ଚିନ୍ ଆସିବ। 5 ମାର୍କିଆ ନାହିଁ, 2 ମାର୍କିଆ ଆଉ ସର୍ଟ କ୍ୱେଶ୍ଚିନ୍ ତମର ଚାଣକ୍ୟ ନୀତିରୁ ରହିବ, ଯେଉଁଟା ଇଣ୍ଟରନାଲରେ ତମର ଲଙ୍ଗ କ୍ୱେଶ୍ଚିନ୍ ନାହିଁ। ସର୍ଟ କ୍ୱେଶ୍ଚିନ୍ କେମିତି ଆସିବ? ଗୋଟେ ଏକ୍ଜାମ୍ପଲ, ଶାନ୍ତି ସଦୃଶ୍ୟ ଡ୍ୟାସ୍ ନାହିଁ, ସନ୍ତୋଷ ଠାରୁ ବଳି ଡ୍ୟାସ୍ ନାହିଁ, ତୃଷ୍ଣା ଠାରୁ ବଡ଼ ଡ୍ୟାସ୍ ନାହିଁ, ଦୟା ଠାରୁ ବଡ଼ କ'ଣ ନାହିଁ। ଏମିତି ସର୍ଟ କ୍ୱେଶ୍ଚିନ୍ ତମର ଆସିବ। ଅପସନ୍ ଦେଇଥିବ କି ଡ୍ୟାସ୍ ପ୍ରମାଣ ପକାଇଥିବ, ତମେ କରିବ। ବିଶେଷାର୍ଥ ପଢ଼ିଦିଅ। ମୁଁ ନେଇଯାଉଛି ପିଡ଼ିଏଫ୍ଟା ମଧ୍ୟ ମୁଁ ତମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦେବି। ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି। ଗ୍ରୁପ୍ ଲିଙ୍କ୍ରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯା। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯା। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ PDF ସେଣ୍ଡ କରିଦେବି। ନୋଟ୍ସ ଓ PDF ପାଇବା ପାଇଁ ତୁମକୁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ହେବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବ। ଭିଡ଼ିଓକୁ ଲାଇକ୍ ସେୟାର କରିବ, ଯାହାଫଳରେ ତୁମ ସାଙ୍ଗସାଥିମାନେ ମଧ୍ୟ ସାଂସ୍କ୍ରିଟ୍ ଅପସନାଲ୍ ସାଂସ୍କ୍ରିଟ୍ର ଯେଉଁମାନେ ରଖିଛନ୍ତି ସେମାନେ କ୍ଲାସ୍ ପାଇପାରିବେ। ତୁମମାନେ ମଧ୍ୟ ଅପସନାଲ୍ ସାଂସ୍କ୍ରିଟ୍ର କ୍ଲାସ୍ କରିପାରିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ୟୁଟ୍ୟୁବରେ +2 ଅପସନାଲ୍ ସାଂସ୍କ୍ରିଟ୍ର କ୍ଲାସ୍ ହିଁ ନାହିଁ। ଦେଖ ଅପସନାଲ୍ ସାଂସ୍କ୍ରିଟ୍। ତାପରେ ଶ୍ଲୋକ 9
नास्ति कामसोम व्याधिर्नास्ति मोहोसम रिपुः नास्ति कामसोम बह्निर्नास्ति ज्ञानतरम सुखम। अन्य कौन देला कामसमः व्याधि नहीं कामसमः व्याधि नास्ति मोहसमः रिपुः नास्ति कामसमः बह्नि नास्ति ज्ञानात् परम सुखम नास्ति। ଏହି ସଂସାରରେ କାମ ସଦୃଶ ରୋଗ ନାହିଁ ମୋହତୁଲ୍ୟ ଶତ୍ରୁ ନାହିଁ କ୍ରୋଧ ସମାନ ଅଗ୍ନି ନାହିଁ ଜ୍ଞାନ ଠାରୁ ଉତ୍କୃଷ୍ଟ ସୁଖ ନାହିଁ। ବୁଝିବା ଏହି ସଂସାର ବା ଏହି ବ୍ରହ୍ମାଣ୍ଡରେ କାମ ଠାରୁ ବଡ଼ ରୋଗ ନାହିଁ। ମୋର ଯେମିତି ୟୁଟ୍ୟୁବରେ ଭିଡ଼ିଓ କରିବାକୁ ଯେମିତି ଇଚ୍ଛା ରହୁଛି ଗୋଟେ ଅଭ୍ୟାସ ହେଇଗଲାଣି ମୋର ଗୋଟେ ରୋଗ ହେଇଗଲାଣି ଯେଉଁଟା ଗୋଟେ ସଦାବେଳେ ୟୁଟ୍ୟୁବରେ ଭିଡ଼ିଓ କ୍ଲାସ୍ ନ କଲେ ମୋତେ ବା ଭିଡ଼ିଓ ନ ପାଖରେ କ୍ଲାସ୍ ନ କଲେ ମୋତେ ଭଲ ଲାଗେନି। ଯେଉଁଟା କୁହାଯାଏ ଇଚ୍ଛା ଶକ୍ତି ତୁମକୁ ଯେଉଁଟା କରିବାକୁ ଭଲ ଲାଗୁଛି ଗୋଟିଏ ଦିନ ଯଦି ସେଇଟା ନ କରିବ ତୁମକୁ ଯେମିତି ଭଲ ଲାଗେନି ଦେହ ଖରାପ ଟାଇପ୍ର ଲାଗେ ସେଇଟା କୁହାଯାଏ ଏହି ସଂସାରରେ କାମ ସଦୃଶ ରୋଗ ନାହିଁ ମୋହତୁଲ୍ୟ ଶତ୍ରୁ ନାହିଁ। ମନୁଷ୍ୟର ମୋହ ହେଉଛି ସବୁଠାରୁ ବଡ଼ ଶତ୍ରୁ। ଯେଉଁ ମନୁଷ୍ୟ ତା ମୋହ ଉପରେ ବିଜୟ ପ୍ରାପ୍ତ କରିଛି ତା ଜୀବନରେ ସେ ପରାସ୍ତ ହୋଇପାରିବ ନାହିଁ। 3 ନମ୍ବର ପଏଣ୍ଟ କ୍ରୋଧ ସମାନ ଅଗ୍ନି ନାହିଁ ରାଗ ଠାରୁ ବଡ଼ ଅଗ୍ନି ନାହିଁ ନିଆଁ ନାହିଁ। ଯଦି ତୁମେ ରାଗିଲ ତୁମେ କାହାକୁ ମାନନି କ୍ରୋଧ ସମାନ ଅଗ୍ନି ନାହିଁ। ଜ୍ଞାନ ଠାରୁ ଉତ୍କୃଷ୍ଟ ସୁଖ ନାହିଁ ଜ୍ଞାନ ଠାରୁ ବଳି ଆଉ କୌଣସି ସୁଖ ନାହିଁ। ବିଶେଷାର୍ଥ ତୁମେ ପଢ଼ିଦେବ। ତାପରେ ଶ୍ଲୋକ 10 କ'ଣ ଦେଲା ଇନ୍ଦ୍ରିୟାଣି ଚ ସଂୟମ୍ୟ ବକପଣ୍ଡିतो ନରଃ ଦେଶ କାଳ ବଳಂ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ଅନ୍ୟ କ'ଣ ଦେଇଛି ପଣ୍ଡିତଃ ନରଃ ଭଗବତ୍ ଇନ୍ଦ୍ରିୟାଣି ସଂୟମ୍ୟ ଦେଶ କାଳ ବଳಂ ଚ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ବିଦ୍ୱାନ ଜନ ବା ଜ୍ଞାନୀ ଲୋକ ବଗ ପରି ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିଥାଏ। ମନୁଷ୍ୟର 5ଟି ଇନ୍ଦ୍ରିୟ ରହିଥାଏ। ମନୁଷ୍ୟ ବା ଯେଉଁ ଜ୍ଞାନୀ ବ୍ୟକ୍ତି ବୁଦ୍ଧିମାନ ବ୍ୟକ୍ତି ତାର 5ଟି ଯାକ ଇନ୍ଦ୍ରିୟକୁ ସଂଯମ କରି କାର୍ଯ୍ୟ କରିଥାଏ। ଏଠି କ'ଣ ଲେଖିଛି ବିଦ୍ୱାନ ଜନ ବଗ ପରି ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ଦେଶ କାଳ ତଥା ଶକ୍ତି ସାମର୍ଥ୍ୟକୁ ଜାଣି ସମସ୍ତ କାର୍ଯ୍ୟ ସାଧନ ବା ସମ୍ପାଦନ କରିବା ଉଚିତ। ବିଦ୍ୱାନ ବ୍ୟକ୍ତି ବା ଜଣେ ଜ୍ଞାନୀ ବ୍ୟକ୍ତି ତାର 5ଟି ଯାକ ଇନ୍ଦ୍ରିୟ ବା ତାଇ ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ବିରୋଧୀ ଦଳର ବଳ ଆଉ ତାର ଶକ୍ତି ସାମର୍ଥ୍ୟକୁ ଜାଣିକି ତା ଉପରେ ଆକ୍ରମଣ କରିଥାଏ। ଠିକ୍ ସେହିପରି ବିଦ୍ୱାନ ଜନ ବଗ ଯେପରି ତାର ନିଜର ଜ୍ଞାନ ବୁଦ୍ଧି ଶକ୍ତି ଦେଶ କାଳ ତଥା ଶକ୍ତି ସାମର୍ଥ୍ୟକୁ ଜାଣି ମାଛ ଉପରେ ଆକ୍ରମଣ କରିଥାଏ ସେହିପରି ବିଦ୍ୱାନ ମାନେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି ଦେଶ କାଳ ତଥା ଶକ୍ତି ସାମର୍ଥ୍ୟକୁ ଜାଣି ସମସ୍ତ କାର୍ଯ୍ୟ ସାଧନ ବା ସମ୍ପାଦନ କରିବା ଉଚିତ। ବିଶେଷାର୍ଥ ତୁମେ ପଢ଼ିଦେବ। ନେକ୍ସଟ ଭିଡ଼ିଓରେ ମୁଁ ତୁମର ପଢ଼େଇବି ଶ୍ଲୋକ 11ରୁ ଶ୍ଲୋକ 15। ପୁଣି ଥରେ ଦେଖାହେବା ଅନ୍ୟ ଏକ ଭିଡ଼ିଓରେ ଯେଉଁଟାକି ଥିବ ତୁମର ଶ୍ଲୋକ 11ରୁ ଶ୍ଲୋକ 15। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ ଆଉ ଭିଡ଼ିଓକୁ ଯେତେ ସମ୍ଭବ ସେତେ ସେୟାର କର। संस्कृत ऑप्शनल संस्कृतर क्लास पाइबार अच्छे यदि चैनल को सब्सक्राइब कर। एवरीडे नुह तो एवरी फ्राइडे या सैटरडे ये 2 दिन भितर तुम ऑप्शनल संस्कृतर क्लास जीव फ्राइडे सैटरडे 2 दिन भितर। वंदे उत्कल जननी धन्यवाद।